ଆରେ ଭାଇ, ରୀତା ସାହୁଙ୍କ ବିଷୟରେ ଦୟାକରି ମୋତେ କିଛି ପଚାରୁ। ସେ କାଲ ପୁଣି ଆମର ବୋହୁ ଥିଲେ, ଆଜି ତାଙ୍କ ଘରକୁ ପଳେଇ ଯାଇଛନ୍ତି ବୋଲି ତାଙ୍କ ବିଷୟରେ କୌଣସି ପ୍ରତିକ୍ରିୟା ମୁଁ ଦେବାକୁ ଚାହେଁନି। ସେ ଥିଲେ ଏମ୍ଏଲ୍ଏ, ପୁନର୍ବାର ତାଙ୍କୁ ବିଜେଡ଼ି ଦେଇଛି, ଠିକ୍ ଅଛି। ସାଧାରଣ ଲୋକଙ୍କର ମତ ସେଠି କ'ଣ ହବ ନ ହବ ମୁଁ ସେ ବିଷୟରେ କିଛି ମୁଁ ଯାଇନି ସେ ଫିଲ୍ଡକୁ। ତେବେ ସିମ୍ପାଥିଟା ସବୁବେଳେ ନଥାଏ, ଗୋଟେ ନିର୍ଦ୍ଦିଷ୍ଟ ସମୟ ଭିତରେ ଥାଏ। ତେଣୁ କେତେ ସିମ୍ପାଥି ଏଇନା ଥିବ ମୁଁ କହିପାରିବିନି, କିନ୍ତୁ ନର୍ମାଲି ନଥାଏ। ନବୀନ ବାବୁ କେତେ ଦିନ ବିଜେପୁରବାସୀଙ୍କୁ ପ୍ରତାରିତ କରିବେ ସେଟା ଲୋକମାନେ ବିଚାର କରିବେ। ବାଇ ଇଲେକ୍ସନରେ ବହୁତ କିଛି ଘୋଷଣା ହୋଇଥିଲା, ଲୋକମାନେ ପ୍ରଭାବିତ ହୋଇକି ଭୋଟ ଦେଇଥିଲେ। ପୁନର୍ବାର ପୁଣି ଜେନେରାଲ ଇଲେକ୍ସନ ବେଳକୁ ନବୀନ ବାବୁ ନିଜେ ଛିଡ଼ା ହୋଇଗଲେ ଏବଂ ପୁଣି ଦ୍ୱିତୀୟ ଥର ସେ ଜନସାଧାରଣଙ୍କୁ ପ୍ରତାରିତ କରିଛନ୍ତି ସେଠୁ ଛାଡ଼ିକି। ଏବେ ବିଜେପୁରବାସୀ ଯାହା ନିଷ୍ପତ୍ତି କରିବେ ତାଙ୍କ ବିଷୟରେ, ତାଙ୍କ ଦକ୍ଷତା ବିଷୟରେ, ତାଙ୍କ ବିଷୟରେ ବିଜେପୁରବାସୀ ବଡ଼ ରକମ ଅବଗତ ଥିବେ ଏବଂ ପାର୍ଟି ମଧ୍ୟ ଗଲାଥର ବେଶୀ ଭୋଟ ପାଇଛନ୍ତି, ବିଜେପି ମଧ୍ୟ କମ୍ ଭୋଟ ପାଇନି। ତେଣୁ କ'ଣ ହବ ଏଇଟା ଆପଣମାନେ ଯେତେ ଯାହା ପ୍ରଚାର କଲେ ବି ଲୋକ ମତ ଅନୁସାରେ ଲୋକେ କେଉଁଠୁ କ'ଣ ଚାହୁଁଛନ୍ତି। ଆପଣ ତ ସେଇ କଥାକୁ ବାରମ୍ବାର ଦିନ ସକାଳୁ ସନ୍ଧ୍ୟାରେ ପଚାରୁଛନ୍ତି, ପରଦିନ ତ ମୋତେ କହିଲେ ଆପଣ ତ ବାରମ୍ବାର ହାରିଲେଣି, ପରାଜୟ ସ୍ୱୀକାର କଲେଣି। ମୁଁ ତ କହିଲି ବାରମ୍ବାର ପରାଜୟ ପଛରେ ବିଜୟ ଯେ ଜଗି ବସିଛି ସେ କଥାଟି ଆପଣ ଜାଣିପାରୁନାହାନ୍ତି। ଆପଣ ସବୁବେଳେ ସମାନ ପରିସ୍ଥିତି ଥିବ ବୋଲି କାହିଁ ଭାବୁଛନ୍ତି, ସବୁବେଳେ ଆପଣ ବିଜେପିରୁ ଭାଇଙ୍କି କାହିଁକି ବୁଝୁନାହାନ୍ତି ବୋଲି ଭାବୁଛନ୍ତି। କେତେଥର ବିଜେପିରୁ ଭାଇମାନେ ପ୍ରତାରିତ ହେବେ, ଦୁଇ ଦୁଇ ଥର ପ୍ରତାରିତ ହେଲେଣି। ଏଥର ଯଦି ସେ ପ୍ରିଫର କରିବେ ପ୍ରତାରିତ ହେବା ପାଇଁ ଆମେ କ'ଣ କରିପାରିବୁ, କିନ୍ତୁ ଆମେ ସତ୍ୟ କଥା ନେଇ ବିଜେପିରୁ ଭାଇଙ୍କ ପାଖକୁ ଯିବୁ।